ରାଜ୍ୟରେ ସରକାର କରିଛନ୍ତି ଚାଷୀଙ୍କ ପାଇଁ ଅନେକ ଯୋଜନା। ଯେହେତୁ ଆମ ରାଜ୍ୟ ଜଣେ ଗୋଟେ କୃଷି ପ୍ରଧାନ ରାଜ୍ୟ, ସେଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କହୁଛି ଚାଷୀମାନଙ୍କ ପାଇଁ। କେଉଁଠି ନା କେଉଁଠି ରାଜ୍ୟରେ ଅନେକ ଅଞ୍ଚଳମାନଙ୍କରେ ଚାଷୀ ଲାଞ୍ଛିତ ଓ ଶୋଷିତ ହୋଇଆସୁଛି। ଏମିତି ଏକ ନଗ୍ନ ଚିତ୍ର ଆଉ ବିକାଶର ଏ ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବ୍ରଣା ଗ୍ରାମରେ। ଗ୍ରାମର ଗ୍ରାମବାସୀମାନେ କିଭଳି ଭାବେ ସେବା ସମବାୟ ସମିତିରେ ନାମ ପଞ୍ଜୀକରଣ କରି ଧାନ ବର୍ଷଯାକର ଅମଳ ଧାନ ବିକ୍ରି କରିବେ, ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି। ତାଙ୍କ ନାମ ପଞ୍ଜୀକରଣ ହୋଇନାହିଁ, ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ବଡ଼ବ୍ରଣା ଗ୍ରାମବାସୀମାନେ ଦୁଇ ଦୁଇ ଥର ରାସ୍ତାରୋକ ମଧ୍ୟ କରିଛନ୍ତି। ରାସ୍ତାରୋକ କଲେ କରିବା ଫଳରେ ଉପରିସ୍ଥ ଅଧିକାରୀମାନେ ଆସି ସାନ୍ତ୍ୱନା ଦେଇ ଚାଲିଯାଉଛନ୍ତି, କିନ୍ତୁ ଏହାର ବାଟ ଆଉ କିଭଳି ଭାବେ ଚାଷୀ ଉପକୃତ ହେବେ, କିଭଳି ଭାବେ ଚାଷୀମାନେ ତାଙ୍କର ଧାନ ବିକ୍ରି କରି ଉପଯୁକ୍ତ ସହାୟକ ମୂଲ୍ୟ ପାଇବେ, ତାହା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ। ଆଉ ଜିଲ୍ଲାପାଳଙ୍କୁ ସେମାନେ ଆଜି ଦାବିପତ୍ର ପ୍ରଦାନ କରୁଛନ୍ତି। ଆପଣ ଦେଖିବା ପାରୁଥିବେ କିଭଳି ଭାବେ ମାଳ ମାଳ ଅଭିଯୋଗ ଧରି ଚାଷୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଛନ୍ତି, ନହେଲେ ଆତ୍ମାହୁତିର ମଧ୍ୟ ଚେତାବନୀ ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା ଆମ ସେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟରେ ଆସିଛନ୍ତି, ଦାବିପତ୍ର ଦେଇଛନ୍ତି, ନିର୍ଦ୍ଦିଷ୍ଟ ଦାବି କ'ଣ ଆଉ କ'ଣ ଆପଣ ନିର୍ଯାତନା ଶିକାର ହେଇଛନ୍ତି? ଆଜ୍ଞା, ମୋ ନାଁ ହରିବନ୍ଧୁ ପଣ୍ଡା। ଆମର ଦାବି ଥିଲା ଯେ ଏଇ ଚଳିତ ବର୍ଷର ଯେଉଁ ଧାନମଣ୍ଡି ବଡ଼ବେରଣା କୋଅପରେଟିଭ ସୋସାଇଟିରେ ଆମେମାନେ 700 ଜଣ ଚାଷୀ ଆବେଦନ କରିଥିଲୁ, ତା ଭିତରୁ 240 ଚାଷୀ 238 ଚାଷୀଙ୍କର ସିଏ ପଞ୍ଜୀକରଣ କଲେ ନାହିଁ, ସମ୍ପାଦକ ଜାଣିଶୁଣି କଲେନି। ଏବଂ ପଞ୍ଜୀକରଣ କରିଛନ୍ତି କେଉଁମାନଙ୍କର, ଯେଉଁମାନେ ଅଣ ଚାଷୀ ବ୍ୟବସାୟୀ ଏବଂ ସମ୍ପାଦକଙ୍କର ନିକଟ ସମ୍ପର୍କୀୟ ଲୋକଙ୍କର, ତାହାର ନିରାକରଣ ପାଇଁ ଆମେ ରାସ୍ତା ରୋକ କରିଥିଲୁ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ 3 ଥର ଆମର ଗ୍ରିଭାନ୍ସ ଜଣେଇଛୁ ଏବଂ ଏହାର ସହିତ ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ ଫଳ କିଛି କାର୍ଯ୍ୟକାରୀ ନାହିଁ, କେବଳ ସମ୍ପାଦକଙ୍କୁ ଛଟେଇ କରି ଦିଆହେଇଛି। ଆମର ତ ସେଇଟା ଅଭିଯୋଗ ନଥିଲା, ଆମେ ଥିଲା ଆମର ନାମ କେମିତି ପଞ୍ଜୀକରଣରେ ଚଳିତ ବର୍ଷ ସ୍ଥାନିତ ହେବ, ଆମେ କ'ଣ କରିବୁ। କୋଅପରେଟିଭ ସୋସାଇଟିରୁ ଋଣ କରିଛୁ ଏବଂ ବ୍ୟାଙ୍କରୁ କରିଛୁ, ମହାଜନୀ ଋଣ କରିଛୁ, ତାକୁ ପରିଶୋଧ କରିବୁ କେମିତି? ତେଣୁ ଆମେ ଚାଷୀକୁଳ ବର୍ତ୍ତମାନ ହତାଶ। ଏହାର ନିରାକରଣ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏଠି ଶେଷ ଥର ପାଇଁ ଆସିଛୁ। ଆମେ ଆମରଣ ଅନଶନ କରି ଏଠି ବସିବୁ, ଆବଶ୍ୟକ ପଡ଼ିଲେ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି ମାନସିକ ସ୍ତରରେ ନେଇ ସାରିଛୁ। ପ୍ରତିବର୍ଷ ଆପଣଙ୍କର ଗ୍ରାମରେ କେତେ ହେକ୍ଟର ଚାଷ ଜମି ଧାନ ଚାଷ ହୋଇଥାଏ? ଚଳିତ ବର୍ଷ କେତେ ଚାଷୀ ଚାଷ କରିଛନ୍ତି ଧାନ? ଆଉ ବର୍ତ୍ତମାନ ବର୍ଷଯାକର ଯେଉଁ ଅମଳ ଧାନ ପଡ଼ିରହିଛି କେତେ ସଂଖ୍ୟାରେ? ଯାହାହେଲେ ବି ଆମର 500 ହେକ୍ଟର ଉପରେ ଜମି ଚାଷ କରାଯାଉଛି, ସବୁ ବି ଆମେ ଚାଷ କରୁଛୁ, କିନ୍ତୁ ତ ଏମିତି ସରକାରଙ୍କ ତ କିଛି ତ ଅନୁଦାନ ନାହିଁ, ଆଉ କେତେ ଚାଷ କରିବୁ ଆଜ୍ଞା? ଏମିତି ହେଇକି ଚାଷ ଏଠୁ କରିପାରୁନୁ, ଆଉ ଋଣ କରିଚାଲିଛୁ, ଋଣ ସୁଝିପାରୁନୁ, ଏମିତି ସବୁ ହେଉଛି ଆଜ୍ଞା। କେତେ ବର୍ଷର ସମସ୍ୟା ଲାଗିଛି? କେତେ ବର୍ଷ ହେଉଛି, ବର୍ଷ ବର୍ଷ ଚାଲିଛି, କିନ୍ତୁ ଏ ବର୍ଷଟା ବେଶୀ ହେଇଛି ଆଜ୍ଞା। ଏଇ ବର୍ଷ ଯେଉଁ 2022 ଯେଉଁ ଧାନ ଦିଆଯିବ ଏଥିରେ ସବୁଠାରୁ ଅଧିକ ହେଇଛି। ଦାବି କ'ଣ ରହିବ, କ'ଣ ଆପଣ ଶିକାର ହେଇଛନ୍ତି, କେମିତି ଆପଣ ପରିବାର ବର୍ତ୍ତମାନ ଚଳୁଛି? ଧାନ ତ ବିକ୍ରି ହେଇପାରିଲାଣି, ଋଣ କରିକି ଧାନ ଚାଷ କରିଥିଲେ? ଗତ ବର୍ଷ ମୋ ନାଁ ଭାଗିରଥି ମାଝୀ, ମୁଁ ବଡ଼ଗାଁ ସେବା ସମିତିର ଜଣେ ଚାଷୀ। ଗତ ବର୍ଷ ମୋଠୁ 40 କ୍ୱିଣ୍ଟାଲ ଧାନ ଓଜନ କରିକି ନେଇଗଲେ, 15 ପର୍ଯ୍ୟନ୍ତ ମୋର କାଗଜପତ୍ର କିଛି କଲେ ନାହିଁ। ଶେଷରେ 8 କ୍ୱିଣ୍ଟାଲ ଧାନ, 40 କ୍ୱିଣ୍ଟାଲ 8 କ୍ୱିଣ୍ଟାଲ ଧାନ କାଗଜପତ୍ର କଲେ, ବାକି ଧାନ 1300 ଦରରେ କ୍ୱିଣ୍ଟାଲ ମୋତେ ପଇସା ଦେଲେ। ଆମେ ଚାଷୀ ଏଇଭଳି ହତାଶ ହେଉଛୁ। ମୁଁ 100,000 ଲୋନ୍ କରିଛି ବଡ଼ଣା ସୋସାଇଟିରୁ, ମୁଁ ଯଦି ଧାନ ବିକ୍ରି ନ କରିପାରିବି ତାହେଲେ ସେ ଋଣ ପରିଶୋଧ କରିବି କେମିତି? ଶେଷରେ ସିଦ୍ଧାନ୍ତ ନେଇଛି ଧାନ ଗାଡ଼ି ଆଣିକି ଜିଲ୍ଲାପାଳଙ୍କ ଅଫିସରେ ଆଣିକି ଥୋଇବି। ଆମେ ଆଲୋଚନା କରୁଥିଲେ ଚାଷୀମାନଙ୍କ ସହ, ଚାଷୀମାନେ କିଭଳି ଭାବେ ଶୋଷଣର ଶିକାର ହେଉଛନ୍ତି, କିଭଳି ଭାବେ ବର୍ଷ ବର୍ଷ ଯାକର ଅମଳ ଧାନ ବର୍ତ୍ତମାନ ପଡ଼ି ରହିଛି, ସେମାନେ ସେବା ସମବାୟ ସମିତିର ପକ୍ଷରୁ ନା ଗ୍ରହଣ କରିପାରୁଛନ୍ତି, ନା ସେବା ସମସମିତିରେ ବିକ୍ରି କରି ଯେଉଁମାନେ ଚାଷୀ କରିଥିଲେ କୋପରେଟିଭ ସୋସାଇଟି ତାକୁ ଋଣ ପରିଶୋଧ କରିପାରୁଛନ୍ତି। ଆଶା କରିବା କୃଷି ପାଇଁ ଅନେକ ଯୋଜନା କରୁଥିବା ସରକାର ଏ ଦିଗରେ କେବେ ପଦକ୍ଷେପ ନେବେ, ନା ନିଦାବିଷ୍ଟୁ ପାଲଟିଥିବା ଏ ଜିଲ୍ଲା ପ୍ରଶାସନର ସରକାରୀ ବାବୁମାନେ ଏସି ରୁମ୍ରେ ନ ରହି ଚାଷୀମାନଙ୍କ ନିକଟକୁ ଯାଇ କିଭଳି ଭାବେ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ଦୃଢ଼ ପଦକ୍ଷେପ ନେଇ ଯଥାଶୀଘ୍ର ସମାଧାନର ବାଟ ବାହାର କରିବେ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।